ହାଇ ଫ୍ରେଣ୍ଡ, ଦେଖନ୍ତୁ ସାବିତ୍ରୀର ଲୁକ୍ କେମିତି ପିନ୍ଧା ପିନ୍ଧି ଶାଢ଼ୀ ଫାଢ଼ୀ କରିଦେଇଛି, ସବୁ ତ କରିଦେଇଛି। ଏଇଟା ହେଉଛି ଇନଷ୍ଟାଗ୍ରାମ ପାଇଁ ଭିଡ଼ିଓ କରିଥିଲି ଆଉ ସେଇଟା ଇନଷ୍ଟାଗ୍ରାମରେ ଛାଡ଼ିଛି। କିନ୍ତୁ ଶାଢ଼ୀର କେମିତି ଲାଗୁଛି, ଲୁକ୍ଟା କେମିତି ଲାଗୁଛି, ଆପଣମାନେ ନିହାତି କହିବେ ମୋତେ, ମାନେ କମେଣ୍ଟ ମାଧ୍ୟମରେ। ମୁଁ ଅପେକ୍ଷା କରିଛି ଆପଣମାନଙ୍କୁ ସମସ୍ତଙ୍କୁ, ସାବିତ୍ରୀର ଲୁକ୍ଟା ଠିକ୍ ଅଛି କି ନାହିଁ। ଆଉ ଆପଣମାନେ ତ ଜାଣିଥିବେ, ସମସ୍ତେ ସାବିତ୍ରୀ କରିଛନ୍ତି, ସମସ୍ତଙ୍କ ଲୁକ୍ ମୁଁ କେମିତି ଦେଖିନି। ମୋ ଲୁକ୍ଟା କେମିତି ଲାଗିଲା ନିହାତି କହିବେ, ମୁଁ ଅପେକ୍ଷା କରିଛି। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ଆଜି ସାବିତ୍ରୀ ପାଇଁ ମୋ ମାମା କେମିତି ପସ୍ତରା ବେଲେଇ ବସିଯାଇଛି। ସେପଟେ ଅଛି ଫଳ ହେରିକା, ଏପଟେ ମାମା ଶାଗୁ ହେରିକା ବତୁରେଇବ। କ'ଣ ସାବିତ୍ରୀ ପାଇଁ ସବୁ ରେଡି କରିଛି। ଭାଇନା ଆଣିଥିଲେ କାଲି ରାତିରେ ସବୁ ଫଳମୂଳ, ଲୁଗାପଟା ସବୁ ଆଣିଥିଲେ। ମୁଁ ଆପଣମାନଙ୍କ ସହିତ ମୋର ସାବିତ୍ରୀ ଓଷାରେ କ'ଣ କ'ଣ ସବୁ ଭୋଗ କରେ, କେମିତି ଭୋଗ କରେ, ସବୁ ରେଡି କରୁଛି। ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲନ୍ତୁନି। ମୋ ଚ୍ୟାନେଲ ନାଁ ହେଲା ସୁବ୍ରତ ଗେଲି। ଦେଖନ୍ତୁ, ଫାଷ୍ଟ ମୁଁ କ'ଣ କରିବି, କଂସାରେ ଏଠି ପାଣି ପୁରେଇ ଦେଇଛି। ଏଠି ମିଶ୍ରି ତିନି ଚାରି ଖଣ୍ଡ ପକେଇଦେବା। ଶାଗୁ ମିଶ୍ରି ଖାଆନ୍ତି ଆଉ ମୁଁ ତ କେବେ କୌଣସି ଓଷାରେ ଅରୁଆ ହିଁ ଖାଏନି। ମୋର ଶାଗୁ ମିଶ୍ରି ହିଁ ମେନ୍, ଶାଗୁ ମିଶ୍ରି ହିଁ ମୁଁ ଖାଏ। ଏଠି ମିଶ୍ରି ପାଣିରେ ପକେଇଦେଲି। ଦେଖନ୍ତୁ, ପୁରା ମିଶ୍ରି ପୁରା କାଚ ଭଳିଆ ଦେଖାଯାଉଛି। ଆଉ ଏଠି ତାପରେ ଶାଗୁ ପକେଇଦେବା। ଶାଗୁ ମିଶ୍ରି ଅଲଗା ଅଲଗା ବତୁରେଇ ପାରିଥାନ୍ତି, କାହିଁକିନା ଏକାଠି ଯେତେବେଳେ ଭୋଗ ହବ ଆଉ ମୁଁ ଅଲଗା ବତୁରେଇଲିନି। ଏଠି ଆମର ଶାଗୁଟା ବତୁରେଇ ଦେବା। ଭିଡ଼ିଓ କେମିତି ଲାଗୁଛି, କେବେ ବି ଭିଡ଼ିଓକୁ ସ୍କିପ୍ କରି ଦେଖିବେନି, କାହିଁକିନା ଶାଢ଼ୀ ପିନ୍ଧା ଭିଡ଼ିଓଟା ଆପଣ ମିସ୍ କରିଯିବେ। ଆଉ ଆଉ ଏଇଟା ଶାଗୁ ମିଶ୍ରି ଆମେ ଅଲରେଡ଼ି ବତୁରେଇ ଦେଲେ। ଏବେ ଫଳମୂଳ ସଜାଡ଼ିବା ଆରମ୍ଭ ହେଇଯିବ। ହଁ, ଏବେ କେତେ ଫଳ। କ'ଣ ଫଳ ଆଇଛି ସବୁ ଦେଖିବେ ଆଉ। ଫାଷ୍ଟ ତ ସବୁ ଧୁଆ ଧୁଇ କରିଦେବି, ତାପରେ ଫଳମୂଳ ସଜଡ଼ା ସଜଡ଼ି କରିବି। ଆଉ ଆଜି ପୁରା ରିଲ୍ସ ଫିଲ୍ସ କରିକି ପୁରା ବୋବାଲ ହେବି। ପିନ୍ଧିନି, ଏବେ ପିନ୍ଧିନି, ପିନ୍ଧିକିରି ଆପଣମାନଙ୍କ ସହିତ ଆହୁରି ସେୟାର କରିବି। ଭିଡ଼ିଓ ଲଙ୍ଗ ହେଇପାରେ, କିନ୍ତୁ ଭିଡ଼ିଓ ଦେଖିବେ, ସ୍କିପ୍ କରିବେନି। ଏଠି ଯେତିକି ଆମର ଭୋଗ ଲାଗିବ ଠାକୁରଙ୍କ ପାଖରେ, ସେତିକି ମୁଁ ଏଠି ସବୁ ଜିନିଷ ଥୁଆ ହେଇଛି। ଆପଣମାନେ ଲକ୍ଷ୍ୟ କରିଛନ୍ତି ତ ସେପଟେ କ'ଣ ଥୁଆ ହେଇଛି? ଏପଟରେ ହଉଛି ଭାଇନାଙ୍କୁ କହିଥିଲି, ମୁଁ କହିଲି ଆସ୍ତେ ଆସ୍ତେ। ପଣସ ଆଣିବେ। ଦେଖନ୍ତୁ ଗୋଟେ ପଣସ କେମିତି ହେଇଛି, ଫଟୋ ଦେଇଛୁ। ହଁ, ଏଇଟା ହଉଛି ସାବିତ୍ରୀର ମେନ୍ ଜିନିଷ। ଆପଣମାନେ ଦେଖନ୍ତୁ କେମିତି ହେଇଛି। ଆଉ ମୋର ଏଇଟା ବି ବହୁତ ଫେଭରେଟ୍ ଜିନିଷ ନା, ମୋ ଝିଅ ବି, ମୋ ପୁଅ ବି, ସମସ୍ତେ ଭଲ ପାଆନ୍ତି। କିନ୍ତୁ ଓଜନ ପ୍ରବଳ। ଏଠି କଦଳୀ ଧୋଇଦେଲି।